ମୋର ପ୍ରିୟ ସଂସାରବାସୀ, ମୁଁ ସମସ୍ତଙ୍କୁ ଶୁଭକାମନା କରେ। ମୁଁ ନବିକୁଶ ମହାକୁଡ଼। ଆଜି ମୁଁ ମୋର ଦ୍ୱିତୀୟ ପର୍ଯ୍ୟାୟର ଯୋଗା ବିଷୟରେ କିଛି ତୁମମାନଙ୍କୁ ଧାରଣା ଦେଉଛି। ମୋ ଯୋଗାର ନୀତି ନିୟମ ବିଷୟରେ ମୋର ପ୍ରଥମ ପର୍ଯ୍ୟାୟ ବାଲ୍ୟାବସ୍ଥା ଯୋଗାରେ ସବୁ କିଛି ଜଣାଇ ଦିଆଯାଇଅଛି। ଏବେ ତାହା ପୁଣି ଥରେ ଜଣାଇବାର ଆବଶ୍ୟକତା ନାହିଁ। ଆଜି ଏହି ଦ୍ୱିତୀୟ ପର୍ଯ୍ୟାୟ ଯୋଗା ବିଷୟରେ ଆପଣଙ୍କୁ ଜଣାଇବା ସାଙ୍ଗେ ସାଙ୍ଗେ ତୁମକୁ ଆୟୁର୍ବେଦିକ ଔଷଧ ବିଷୟରେ ଏବଂ ଏହି ମୋ ବାଲ୍ୟାବସ୍ଥା ଯୋଗାଟି ଆମ ଶରୀର ଭିତରେ କିପରି ଆଉ କି କାମ କରି ଚାଲିଥାଏ ତା ବିଷୟରେ ତୁମମାନଙ୍କୁ କିଛି ଧାରଣା ଦେବି। ଶୁଣନ୍ତୁ, ଆଜି ଆମ ଯୋଗା କରିବା ସମୟରେ ଯେଉଁ ଘନ ଘନ ନିଶ୍ୱାସ ପ୍ରଶ୍ୱାସ ଶରୀର ଭିତରକୁ ନେଇଥାଉଁ, ସେତିକିବେଳେ ବାୟୁରେ ମିଶିଥିବା ଅମ୍ଳଜାନ ଟିକେ ଅଧିକ ପରିମାଣରେ ଆମ ଜୀବକୋଷ ଗୁଡ଼ିକ ଅମ୍ଳଜାନ ପାଇଥାଏ। ସେତିକିବେଳେ ଆମ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ବି ବିଭିନ୍ନ ଅଙ୍ଗି ଭଙ୍ଗି ଦ୍ୱାରା ଦହଲି ଉଠିଥାଏ। ତା ସହିତ ବି ଆମ ଜୀବକୋଷ ଗୁଡ଼ିକ ବି ଭାଇବ୍ରେସନ୍ ହେବାକୁ ଲାଗେ। ଠିକ୍ ସେତିକିବେଳେ ମଉଳି ଯାଉଥିବା ଆମ ନିଷ୍କ୍ରିୟ ହୋଇଯାଉ ଅବା ଜୀବକୋଷ ଗୁଡ଼ିକ ଯଦି ମଉଳି ଯାଉଥିବେ, ହେଲେ ସେତିକିବେଳେ ଅଧିକ ଅମ୍ଳଜାନ ପାଇ ସକ୍ରିୟ ହୋଇ ତେଜାନ ହୋଇ ଯାଉଥାନ୍ତି। ତାପରେ ଆମ ଶରୀର ଭିତରେ ଯେଉଁ ରୋଗକାରକ ଛୋଟ ଛୋଟ ବ୍ୟାକ୍ଟେରିଆ ଗୁଡ଼ିକ ଥାନ୍ତି, ତାଙ୍କ ସହିତ ଆମ ଜୀବକୋଷରେ ଥିବା ଜୀବକୋଷ ରକ୍ଷକ ସୈନ୍ୟମାନେ ବ୍ୟାକ୍ଟେରିଆ ମାନଙ୍କ ସହିତ ଯୁଦ୍ଧ କରିଥାନ୍ତି। ଆମ ଜୀବକୋଷର ସୈନ୍ୟମାନେ ରୋଗକାରକ ବ୍ୟାକ୍ଟେରିଆ ମାନଙ୍କ ଠାରୁ ଅଧିକ ସଂଖ୍ୟାରେ ଥିଲେ ସେମାନଙ୍କୁ ପରାସ୍ତ କରି ଦେଇ ଜୀବକୋଷ ଗୁଡ଼ିକୁ ରକ୍ଷା କରି ଦିଅନ୍ତି, ଯାହାଫଳରେ ଆମ ଶରୀର ସୁସ୍ଥ ରହିଥାଏ। ରୋଗକାରକ ବ୍ୟାକ୍ଟେରିଆ ମାନେ ପରାସ୍ତ ହୋଇ ଆମ ଝାଡ଼ା ପରିସ୍ରା ଝାଳ ବାଟେ ବା ନିଶ୍ୱାସ ପ୍ରଶ୍ୱାସ ବାଟେ ପଦାକୁ ବାହାରି ଯାଇଥାନ୍ତି। ଏବେ ଶୁଣନ୍ତୁ, ରୋଗ ନିରାକରଣର କେତୋଟି ଉପାୟ। ପ୍ରଥମରେ ଗଙ୍ଗଶିଉଳି ପତ୍ର ଆଉ ରାସ୍ନା ପତ୍ରକୁ ଶୁଖାଇ ଗୁଣ୍ଡ କରି ସେଥିରେ କିଛି ଗୋଲମରିଚ ମିଶାଇ ଆୟୁର୍ବେଦିକ ଚା ତିଆରି କରି ଅତି କମରେ ଆପଣମାନେ 6 ମାସ ପିଅନ୍ତୁ ଆଉ ବିଭିନ୍ନ ରୋଗରୁ ରକ୍ଷା ପାଆନ୍ତୁ। ଦ୍ୱିତୀୟରେ, ଦାନ୍ତ ଘଷିବା ସମୟରେ ମହୁଲ, ନିମ୍ବ, କରଞ୍ଜ କାଠି ଦ୍ୱାରା ଦାନ୍ତ ଘଷନ୍ତୁ। ଆଉ ଆର୍ସିଏମ୍ କୋଲଗେଟ୍ ଅର୍ଥାତ୍ ଯେଉଁ କୋଲଗେଟ୍ରେ କି ଲବଙ୍ଗ ମିଶିଥାଏ ସେଟା ବ୍ୟବହାର କରନ୍ତୁ ଆଉ ମାଉଥ କ୍ୟାନ୍ସରରୁ ରକ୍ଷା ପାଆନ୍ତୁ। ତୃତୀୟରେ, କିଛି ବେଲପତ୍ର ସହିତ ନୃସିଂହ ପତ୍ର ଏକତ୍ର ମିଶାଇ ସିଝା ପାଣିକୁ ବର୍ଷକୁ 2 ଥର ଲେଖାଏଁ ପିଅନ୍ତୁ ଆଉ ବ୍ଲଡ୍ କ୍ୟାନ୍ସରରୁ ରକ୍ଷା ପାଆନ୍ତୁ। ଏହି ବାଲ୍ୟାବସ୍ଥା ଯୋଗାକୁ ଯେଉଁମାନେ କେବଳ ଅଫିସରେ ବସି ବସି କାମ କରୁଛନ୍ତି, ସେମାନେ ସଞ୍ଜେ ସକାଳେ ଦିନକୁ 2 ଥର ଲେଖାଏଁ କରନ୍ତୁ ଆଉ ସୁସ୍ଥ ରହି ଦୀର୍ଘଜୀବୀ ହୁଅନ୍ତୁ। ତୁମର ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ଏତେ ଶୀଘ୍ର ଜାମ୍ ହେବ ନାହିଁ ଆଉ ସହଜରେ ତୁମକୁ ବେମାର ଆକ୍ରମଣ କରିବେ ନାହିଁ। ଏବେ ଦେଖନ୍ତୁ ଯୋଗା କରିବାର ବିଧି। ମୁଁ ଏହି ଦ୍ୱିତୀୟ ପର୍ଯ୍ୟାୟରେ ଯୋଗାକୁ ଆବାଳ ବୃଦ୍ଧ ବନିତା ସମସ୍ତେ କେବଳ ପଲଙ୍କ ଉପରେ ଏକୁଟିଆ ବସି କରି ପାରିବେ। ଏଥିରେ ଗୋମୁଖାସନ ଆଉ ବ୍ରହ୍ମାମୁହୂର୍ତ୍ତ ଆସନରେ ବସିବାକୁ ପଡ଼େ ନାହିଁ। ଏହା କରିବାକୁ ଅତି ସହଜ ଅଟେ। ଏଥିରେ 8 ପ୍ରକାର ଷ୍ଟିପ୍ ଅଛି। ପ୍ରତ୍ୟେକ ଷ୍ଟିପ୍ରେ ରାଇଟ୍ ଲେଫ୍ଟ ମିଶି 3 ଥର 6 ଥର ଲେଖାଏଁ ଆପଣଙ୍କର ଅଙ୍ଗକୁ ଅଙ୍ଗି ଭଙ୍ଗି କରିପାରିବେ। ସବୁ ମିଶିକରି 100 ଥର ଲେଖାଏଁ, ପ୍ରତି ଷ୍ଟିପ୍କୁ 100 ଥର ଲେଖାଏଁ ଶରୀର ଅଙ୍ଗି ଭଙ୍ଗିରେ କରିବେ। ତୁମକୁ ସମୟ 10 ମିନିଟ୍ ଲାଗିବ। ମାତ୍ର ଘନ ଘନ ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବା ନିହାତି ଆବଶ୍ୟକ। ଯୋଗାରେ ବସିବା ଆଗରୁ ପାଣି ଗ୍ଲାସେ ପିଇବେ।
ଏବେ ଦେଖନ୍ତୁ 8ଟି ଷ୍ଟିକ୍ ମୁଁ କେବଳ ଆପଣଙ୍କୁ ଲେଫ୍ଟ ରାଇଟ୍ ମିଶି 3 ଥର 6 ଥର ଲେଖାଏଁ ଦେଖାଇ ଦେଉଅଛି। ଯଦି ଆପଣ ପାରିଲେ ଯୋଗା ସାରି ସାଇକେଲରେ ଚଢ଼ି 4-5 ମିନିଟ୍ 4-5 କିଲୋମିଟର ଯାଏ ସାଇକ୍ଲିଂ କରି ପାରିଲେ ତ ଆହୁରି ଭଲ। ଏଥିରେ 3 ମାସରେ ସିଦ୍ଧି ଲାଭ କରିପାରିବେ। ଭିଡ଼ିଓକୁ ଯଦି ଭଲ ଲାଗିଲେ ଆପଣ ସବସ୍କ୍ରାଇବ୍ ଗୋଟେ କରିଦେବେ। ଦେଖନ୍ତୁ ଆକ୍ସନକୁ। 1 ଷ୍ଟିକ୍, ଦ୍ୱିତୀୟ ଷ୍ଟିକ୍, ତୃତୀୟ ଷ୍ଟିକ୍, ଚତୁର୍ଥ ଷ୍ଟିକ୍, ପଞ୍ଚମ ଷ୍ଟିକ୍, ଷଷ୍ଠ ଷ୍ଟିକ୍, सात नंबर टिप, आठ नंबर टिप, ये भली निश्वास प्रश्वास घन घन नेबे।